ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ନାରୀକୁ ପଟେଇବା ପାଇଁ ତାକୁ ନିଜ ପ୍ରେମରେ ଦିବାନି କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଶିଖେଇବି ବିନା ମନ୍ତ୍ର ତନ୍ତ୍ରରେ ନାରୀ ମୋହିନୀ ବଶୀକରଣ ଯାହାର ପ୍ରୟୋଗରେ ଆପଣ ନିଜ ପସନ୍ଦର ସେ ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ ତାକୁ ପଟେଇ ତାଠୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ବିନା ମନ୍ତ୍ର ବିନା ତନ୍ତ୍ର ବିନା କିଛି ପଇସା ଖର୍ଚ୍ଚ କରି ଆପଣ ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ କେବଳ ଆପଣଙ୍କୁ ଦୁଇଟା ଲବଙ୍ଗ ଆଉ ସେହି ଝିଅ ବା ନାରୀର ଗୋଟିଏ ବାଳ ଆଣିବାକୁ ପଡ଼ିବ এইৰে মু আজি আপোনাক শিখাইবি নাৰী মোহনী বসীকৰণ যা দ্বাৰা আপোন সেই ঝিয় বা বিবাহিত নাৰীক পটাই পাৰিব্ৰেণ্ডছ যদি আপোনাৰ কেও ঝিয় বা বিবাহিত নাৰীক মনে মনে ভাল পাওঁ তাৰ সুন্দৰতা দেখি তাৰ আকৌ আকৰ্চিত হেঁহি কিন্তু যেতিয়া চেষ্টা কলে তাক পটাই পাৰ নহ'ব

ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ଯିଏ ବି ଏହାକୁ କରିଛି ଶହେରୁ ଶହେ ପରସେଣ୍ଟ ସଫଳ ହୋଇଛି ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ମୁହୂର୍ତ୍ତକ ଭିତରେ ପଟେଇ ପାରିଛି ତେଣୁ ଆପଣ ବି କେବଳ ଦୁଇଟା ଲବଙ୍ଗ ଆଉ ଯେଉଁ ଝିଅ ବା ନାରୀକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ଗୋଟିଏ ବାଳ ଆଣିକି ଏହି ଉପାୟକୁ କରିକି ଦେଖନ୍ତୁ ତାପରେ ଦେଖିବେ ଚମତ୍କାର ଏପଟେ ଆପଣ ଏହି ବିଧିକୁ କରିବା ମାତ୍ରେ ସେପଟେ ପ୍ରବାହ ପଡ଼ିବା ଆରମ୍ଭ ହୋଇଯିବ ସିଏ ସେହି ସମୟଠାରୁ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଖାଲି ଆପଣଙ୍କ କଥା ଭାବିବ ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିନି ଆପଣଙ୍କ ସହିତ ସମ୍ପର୍କ ରଖିନି ସିଏ ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ଏହି ବଶୀକରଣ ସାହାଯ୍ୟରେ ଆପଣ ଶାଶୁ ନଣନ୍ଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରିପାରିବେ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ କିମ୍ବା ଯଦି ଆପଣ କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି ହେଲେ ସିଏ ଆପଣଙ୍କୁ ଭଲ ପାଉନି ଅନ୍ୟ କାହାକୁ ଭଲ ପାଉଛି ଆଉ ଆପଣ ତା ପଛରେ ଗୋଡ଼େଇ ଗୋଡ଼େଇ ନିଜର ସବୁ ସମୟ ସାରିସାରିଲେଣି କିନ୍ତୁ ସେ ଝିଅକୁ ପଟେଇ ପାରୁନାହାନ୍ତି ତେଣୁ ଯଦି ଆପଣ ଏହିପରି ପରିସ୍ଥିତିରେ ପଡ଼ିଛନ୍ତି ସେ ଝିଅକୁ ଯେତେ ଚେଷ୍ଟା କଲେ ମଧ୍ୟ ପଟେଇ ପାରୁନାହାନ୍ତି ତେବେ ମାତ୍ର ଥରେ ଏହି ଉପାୟ କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ଏପଟେ ଆପଣ ଯେମିତି ଏହି ଉପାୟକୁ କରିବେ ସେ ଝିଅ ହେଉ ବା ବିବାହିତା ନାରୀ ଟାଣି ହୋଇ ଆପଣଙ୍କ ପାଖକୁ ଆସିବ ନିଜେ ଆସିବ ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଆପଣଙ୍କୁ ନ ଦେଖି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ଆଜ୍ଞା ହଁ ଏହି ବଶୀକରଣ ସବୁଠାରୁ ସହଜ କିନ୍ତୁ ମହାଶକ୍ତିଶାଳୀ ବଶୀକରଣ ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେନି ଠିକ୍ ଅଛି ତେବେ ଚାଲନ୍ତୁ ଜାଣିବା ଏହି ବଶୀକରଣ ବିଧିକୁ ଆପଣ କିପରି କରିବେ ମନେ ରଖନ୍ତୁ ଏହି ବଶୀକରଣ ବିଧିକୁ ଆପଣ କେଉଁ ବି ବାରରେ କେଉଁ ବି ସମୟରେ କରିପାରିବେ କିନ୍ତୁ ଯେବେବି କରିବେ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ ଏହି ବଶୀକରଣକୁ ଆରମ୍ଭ କରିବେ ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ନିଷ୍ଠା ଆଉ ଏକାଗ୍ରତାର ସହିତ ଆପଣ ଏହି ବିଧିକୁ କରିବେ ତେବେ ଯାଇକି ଆପଣଙ୍କର ବଶୀକରଣ ଶହେରୁ ଶହେ ପରସେଣ୍ଟ ସଫଳ ହେବ ଠିକ୍ ଅଛି ତେବେ ମନେ ରଖନ୍ତୁ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ଦୁଇଟା ଲବଙ୍ଗ ଆଉ ଯେଉଁ ଝିଅ ବା ନାରୀକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ମାତ୍ର ଗୋଟିଏ ବାଳ ଆଣିବେ ଠିକ୍ ଅଛି ଏହି ଦୁଇଟା ଜିନିଷ ଆଣିସାରିବା ପରେ ଆପଣ ନିଜ ଘରେ କୌଣସି ଏକ ଜାଗାରେ ଚୁପଚାପ୍ ବସିପଡ଼ିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତାପରେ ଆପଣ କ'ଣ କରିବେ ଯେଉଁ ଝିଅର ବାଳ ଆଣିଛନ୍ତି ସେହି ବାଳକୁ ଦୁଇଟା ଲବଙ୍ଗରେ ଭଲ ଭାବରେ ଗୁଡ଼େଇ ଗୁଡ଼େଇ ବାନ୍ଧିଦେବେ ବାନ୍ଧି ସାରିବା ପରେ ଆପଣ କ'ଣ କରିବେ ସେ ଲବଙ୍ଗକୁ ଡାହାଣ ହାତରେ ମୁଠେଇକି ଧରିବେ ଆଉ ଆଖି ବନ୍ଦ କରି ସେଇ ଝିଅ ବା ନାରୀକୁ ମନେ ମନେ ଭାବିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ତାପରେ ଏକୋଇଶ ଥର ସେଇ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ତାପରେ ମୁଠା ଖୋଲିବେ ଆଉ ସେ ଲବଙ୍ଗରେ ତିନିଥର ଫୁଙ୍କିଦେବେ ଏତିକି କରିସାରିବା ପରେ ଆପଣ ସେ ଦୁଇଟାକ ଲବଙ୍ଗକୁ ସାଙ୍ଗେ ସାଙ୍ଗେ ଜାଳିଦେବେ ଯେମିତି ସେ ଦୁଇଟାକ ଲବଙ୍ଗ ଜଳିବ ସେପଟେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ ସେ ଝିଅ ହେଉ ବା ବିବାହିତା ନାରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଧନ୍ୟବାଦ